ସେଠି ମୁଁ ସାର୍ କାମକୁ ଯାଇଥିଲି ମୁଁ ଏଇଟା ତା ମୁଣ୍ଡ ଫୁଣ୍ଡ ସାର୍ ଫୁଲିଛି ସବୁ ଆଉ ସେ ଫାସି ଲଗେଇବା ଜାଗା ନୁହେଁ ସେଟା ଫାସି ଲଗା ହେଇଛି कौन पुलिस की दाबी करिवे कौन दाबी करियो तमे पुलिस उपयुक्त तदंत करके कहबे ମୁଁ ଏଇ କଥା କହିବି ଆଉ କାମକୁ ଯାଇଥିଲି ସକାଳେ ମୁଁ କହିଲି ମୁଁ ଉଠି ପଡ଼ ମୁଁ 5ଟା ବେଳେ କାମକୁ ଯିବି ସକାଳୁ ମୋତେ ଟାଇମ୍ ହେବନି ଲେଟ୍ ହେଇଗଲାଣି ମୁଁ ଦାଣ୍ଡ ଘୁରୁଛି ତମେ ଖାଇଦିଅ ମୋର ଚୁଡ଼ାମୁଡ଼ି ଆଣିକି ଗୋଳେଇ ଖାଇଦେଇକି ଯାଇଛି 8ଟା 7ରେ ଫୋନ୍ ଆସିଲା এইଭଳିଆ ଘଟଣା ଗଲାବେଳକୁ ଭଲ ଥିଲା ସବୁ ଭଲ ଥିଲା ରୋଷେଇବାସ କରିଥିଲାନି ମୋତେ ଖାଲି ଖାଇଦେଇ ଦେଲାନି କହିଲା ମୁଁ ପଳେଇ ଯାଉଛି ପହରା ମାଇଲା ଦାଣ୍ଡର ମୁଁ ମୋର ଗଲି ଖାଇବାକୁ ଚୁଡ଼ାମୁଡ଼ି ମିଶେଇ ଆସି ଖାଇଦେଇ ପଳେଇନି ମୁଁ ତୁ ଯାଉଛି ତୁ ଖା ଆଉ 8ଟା 7ରେ ଫୋନ୍ ଆସିଲା ଏଇଭଳିଆ କ'ଣ ସିରିୟସ୍